ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାକର ନ୍ୟୁଜ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦେବୀ ସରସ୍ୱତୀଙ୍କର ରଙ୍ଗ। ତେଣୁ ମୁଁ ଆସିଛି ଜଣେ ପ୍ରସିଦ୍ଧ ମୂର୍ତ୍ତି କଳାକାର ପାଖକୁ। ତାଙ୍କର 20 ବର୍ଷର ମୂର୍ତ୍ତି କରିବାର ଅଭିଜ୍ଞତା ଅଛି। ଖାଲି ସରସ୍ୱତୀ ନୁହେଁ, ଅନେକ ପ୍ରକାର ମୂର୍ତ୍ତି କରନ୍ତି। ତା ହେଲା ଗଣେଶ ମୂର୍ତ୍ତି କରନ୍ତି, ଖୁଦୁରୁକୁଣୀ ମୂର୍ତ୍ତି କରନ୍ତି, ବିଶ୍ୱକର୍ମା ମୂର୍ତ୍ତି କରନ୍ତି, ଲକ୍ଷ୍ମୀ ମୂର୍ତ୍ତି କରନ୍ତି, ରାଧାକୃଷ୍ଣ କରନ୍ତି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି କରନ୍ତି, ନୀଳମାଧବ ମୂର୍ତ୍ତି କରନ୍ତି, ଦୁର୍ଗା ମୂର୍ତ୍ତି କରନ୍ତି ଏବଂ ହନୁମାନ, ରାବଣ ମୂର୍ତ୍ତି ମଧ୍ୟ କରନ୍ତି। ତା ସହିତ ବାବରି ଆର୍ଟ କରନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘରର ଲେଖା ମଧ୍ୟ କରିଦିଅନ୍ତି। ତାଙ୍କର ଜ୍ଞାନ ଏବଂ ଅଭିଜ୍ଞତା ଉପାୟରେ ଖୁବ୍ ସହଜ ସରଳ ଉପାୟରେ ବିଭିନ୍ନ ପ୍ରକାର ମୂର୍ତ୍ତି କରିପାରନ୍ତି, କାହିଁକିନା ତାଙ୍କର 2ଟି ମେସିନ୍ ଅଛି, ଗୋଟେ ବଡ଼ ମେସିନ୍ ଆଉ ଗୋଟେ ଛୋଟ ମେସିନ୍। ମୂର୍ତ୍ତି କରିବା ପୂର୍ବରୁ ଷ୍ଟାଣ୍ଡ କାଠରେ ନକରି ସେ ବାଉଁଶରେ କରିଦିଅନ୍ତି। ମୂର୍ତ୍ତିର ମାଟି ଶାଢ଼ୀ ନକରି ସେ କପଡ଼ା କିଣି ପିନ୍ଧାଇ ଦିଅନ୍ତି। ମୂର୍ତ୍ତି ପଛରେ ମହରମ ମାଟିରେ ନକରି ସେମାନେ ବସ୍ତା, ଅଖାରେ ଆଉ ବାଉଁଶ ପାତିଆ ସାହାଯ୍ୟରେ ପଛ ମହରମ କରିଦିଅନ୍ତି। ରଙ୍ଗ କଲାବେଳେ ମେସିନ୍ ସାହାଯ୍ୟ ନିଅନ୍ତି। ତା ସହିତ ସହକାରୀ ପିଲା 2 ଜଣ ରଖିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ରଙ୍ଗ କାମ କରିଦିଅନ୍ତି। ଏ ବର୍ଷ 4ଟି ସରସ୍ୱତୀ ମୂର୍ତ୍ତି ରଙ୍ଗ ହେଉଛି, କାହିଁକିନା ମାଟି ମୂର୍ତ୍ତି କଳାକାରଙ୍କର କିଛି ସମସ୍ୟା ଅଛି। 2-3 ବର୍ଷ ପୂର୍ବରୁ ମହାମାରୀ କରୋନା ଆସିଥିବାରୁ ଗାଁ ଗହଳି ମାଟି ମୂର୍ତ୍ତି ପୂଜା ଛାଡ଼ି ଦେଇଥିଲେ। ସେଥିପାଇଁ ଅର୍ଡ଼ର ଏତେ ଆସୁନାହିଁ, ଖୁବ୍ କମ୍ ଅର୍ଡ଼ର ଆସୁଛି। ଆଉ ଗୋଟିଏ କଥା, ଅନ୍ୟ ବିଭାଗର କାରିଗରମାନେ ଯଥା ଷ୍ଟୋନ୍ କାରିଗର ହେଉ, ଚାନ୍ଦୁଆ ହେଉ, ଟେରାକୋଟା, ପେପର ମିକ୍ସି, ଝୁଟ କାରିଗର, ଉଡ୍ କାର୍ଭିଂ, ଏମାନଙ୍କୁ ସରକାରୀ ସହାୟତା ମିଳୁଛି, କିନ୍ତୁ ମାଟି କାରିଗର ମାନଙ୍କୁ ଗୋଟେ ଟଙ୍କା ମଧ୍ୟ ମିଳିପାରୁନି ସରକାରୀ ସହାୟତା। ବହୁ କଷ୍ଟ କରି କାରିଗରୀ କୌଶଳୀ ଶିଖିଛନ୍ତି, ତେଣୁ ଏହି ମୂର୍ତ୍ତି କର୍ମ ହିଁ ଛାଡ଼ି ପାରୁନାହାନ୍ତି। ରାସ୍ତା ସାଇଡ଼ରେ ମୂର୍ତ୍ତି କାମ କରୁଛନ୍ତି। ଗ୍ରାହକମାନେ ଗାଡ଼ିରେ ମୂର୍ତ୍ତି ନେବା ବହୁତ ସହଜ ହୁଏ, ଆଉ କାରିଗରମାନେ ପଇସା ପାଇ ବହୁତ ଖୁସି ଅନୁଭବ କରନ୍ତି। ଯେତେବେଳେ ମୂର୍ତ୍ତି କାମ ସିଜିନରେ ହୁଏ, ସେହି ସମୟରେ ଚଳିବାଟା ବହୁତ ସହଜ ହୁଏ। ଆଉ ମୂର୍ତ୍ତି କାମ ଯେତେବେଳେ ସରିଯାଏ, ମୂର୍ତ୍ତି ସିଜିନ୍ ସରିଯାଏ, ସେତେବେଳେ ବହୁତ ଚଳିବାକୁ କଷ୍ଟ ହୁଏ। ଯାହା ବି ହେଉ, କାରିଗର କାମ ଶିଖିଛନ୍ତି ଯେତେବେଳେ, ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। କ'ଣ କରିବ?